ସୁନ୍ଦରଗଡ଼ରେ ମର୍ମନ୍ତୁଦ ଦୁର୍ଘଟଣାରେ 5 ଜଣଙ୍କ ମୃତ୍ୟୁ ହୋଇଛି। ସଦର ଥାନା ତେଲେଣ୍ଡିହି ନିକଟରେ ଅଟୋକୁ ହାଇବା ଚାପି ଦେବାରୁ ଘଟଣାସ୍ଥଳରେ 5 ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସେହିପରି 2 ଜଣ ଗୁରୁତର ଅବସ୍ଥାରେ ସୁନ୍ଦରଗଡ଼ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଭୋଜି କରିବାକୁ ଯାଇ ଫେରୁଥିବା ବେଳେ ଏଭଳି ଅଘଟଣ ଘଟିଥିବା ସୂଚନା ମିଳିଛି। ସୁନ୍ଦରଗଡ଼ରେ ମର୍ମନ୍ତୁଦ ଦୁର୍ଘଟଣାରେ 5 ଜଣଙ୍କ ମୃତ୍ୟୁ। ସଦର ଥାନା ତେଲେଣ୍ଡିହି ନିକଟରେ ଅଟୋକୁ ହାଇବା ଚାପି ଦେବାରୁ ଘଟଣାସ୍ଥଳରେ 5 ଜଣଙ୍କ ମୃତ୍ୟୁ ହୋଇଛି। ସେହିଭଳି 2 ଜଣ ଗୁରୁତର ରହିଛନ୍ତି। ତାଙ୍କ ଅବସ୍ଥା ଗୁରୁତର ରହିଥିବା କାରଣରୁ ସୁନ୍ଦରଗଡ଼ ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ଭୋଜି କରିବାକୁ ଯାଇ ଫେରୁଥିବା ସମୟରେ ଏଭଳି ଅଘଟଣ ଘଟିଥିବା ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ଦେବାଶିଷ କବି। ଦେବାଶିଷ, ସୁନ୍ଦରଗଡ଼ରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି, 5 ଜଣଙ୍କ ମୃତ୍ୟୁର ସୂଚନା ରହିଛି ଏବଂ 2 ଜଣ ଗୁରୁତର ରହିଛନ୍ତି। ତେବେ ଗୁରୁତର ଯେଉଁମାନେ ରହିଛନ୍ତି ତାଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ଏବଂ ଯେଉଁମାନେ ମୃତକ ତାଙ୍କ ପରିଚୟ କ'ଣ ରହିଛି? ନିହାତି ଭାବରେ ସୁଦେଶ, ଦେଖନ୍ତୁ ବର୍ତ୍ତମାନ ଯୋଉ ମର୍ମନ୍ତୁଦ ସଡକ ଦୁର୍ଘଟଣା ଘଟିଛି ଯୋଉ ସଦର ଥାନା ତେଲେଣ୍ଡିହି ରାସ୍ତା ଉପରେ, ଯେତେବେଳେ କି ସକାଳୁ ଗୋଟେ ରିଜେଣ୍ଟ ମାର୍କେଟ ବଗିଚାପଡାର ଗୋଟେ ପରିବାର, ତାଙ୍କ ନାଁ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡିନାହିଁ, ବଗିଚାପଡାର ଯୋଉ ପରିବାର ରହିଥିଲେ ସେମାନେ ତାଙ୍କ ନିଜ ଅଟୋରେ ଭୋଜି କରିବା ପାଇଁ ଆସିଥିଲେ ତେଲେଣ୍ଡିହି ନିକଟସ୍ଥ ସରସ୍ୱତୀ ନାଲା ବୋଲି ଯୋଉ ଗୋଟେ ନାଳା ରହିଛି, ତ ମୁଁ ସେଠି ଭୋଜି କରିଥିଲି। ମୁଁ ଭୋଜି ସାରିକି ଫେରୁଥିବା ବେଳେ ସେ ଯୋଉ ଅଟୋରେ 5 ଜଣ ମହିଳା ରହିଥିଲେ ଏବଂ ଜଣେ ଶିଶୁ ରହିଥିଲେ ଏବଂ ତାଙ୍କ ସହିତ ସେ ଡ୍ରାଇଭର ରହିଥିଲେ, ତାଙ୍କର ଯିଏ ଅଟୋ ଚାଳକ ରହିଥିଲେ, ଏବଂ ଏ ଭୋଜି ସାରିକି ସେମାନେ ଯେତେବେଳେ ଫେରୁଥିଲେ ତେଲେଣ୍ଡିରେ, ଅନ୍ୟପଟୁ ଏକ ହାଇୱା 12 ଚକିଆ ଯୋଉ ହାଇୱା ରହିଥିଲା ସେ ବାଲି ବୋଝେଇ କରିକି ଆସୁଥିଲା ଏବଂ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ସାମ୍ନାସାମ୍ନି ଧକ୍କା ଦେଇଥିଲା। ଆଉ ଏ ଯୋଉ ଧକ୍କା ଦେବା ଫଳରେ ସେ ଦୁଇ ଉଭୟ ଗାଡି, ମାନେ ଆପଣ ହାଇୱା କଥା କୁହନ୍ତୁ, ଅନ୍ୟପଟେ ଅଟୋ କଥା କୁହନ୍ତୁ, ରାସ୍ତାରୁ ଯୋଉ ଖାଲ ରହିଛି, ଜମି ରହିଛି, ପାଖାପାଖି 20 ଫୁଟ ତଳକୁ 2 ଗାଡି ସମ୍ପୂର୍ଣ୍ଣ ଭାବରେ ପଡିଯାଇଛି। ଆଉ ଏତେ ମର୍ମନ୍ତୁଦ ଥିଲା ସେ ଦୁର୍ଘଟଣା ଯେ ଏ ତଥାପି ତଳେ ପଡିବା ପରେ ସମ୍ପୂର୍ଣ୍ଣ ଅଟୋ ଚୁର୍ମାର ହେଇଛି, ଅଟୋ ବୋଲି ଆଉ କୌଣସି ଜିନିଷ ନାହିଁ ଏବଂ ପୁରା ସମ୍ପୂର୍ଣ୍ଣ ଭାବରେ ଦଳି ଦେଇଛି। ତ ନିହାତି ଭାବରେ ଘଟଣାସ୍ଥଳରେ ଏ ବର୍ତ୍ତମାନ 5 ଜଣଙ୍କର ମୃତ୍ୟୁ ହେଇଛି ଏବଂ ଅନ୍ୟପଟେ ଯଦି ଆମେ କହିବା ଯୋଉ ଡ୍ରାଇଭର ରହିଥିଲେ ହାଇୱାରେ, ସେ ବର୍ତ୍ତମାନ ଫେରାର ଅଛନ୍ତି ନା କ'ଣ ହେଇଛି କିଛି ଜଣାପଡୁନାହିଁ, ଯେହେତୁ କାଦୁଆ ଭିତରେ ସମ୍ପୂର୍ଣ୍ଣ 2 ଗାଡି ଫସିକି ରହିଛି। ବର୍ତ୍ତମାନ କ୍ରେନ୍ ମାଧ୍ୟମରେ, ଜେସିବି ମାଧ୍ୟମରେ ତାକୁ ଟଣା ହଉଛି ଏବଂ ଭିତରୁ ମଧ୍ୟ ମୃତଦେହ କଢା ହଉଛି। ତ ନିହାତି ଭାବରେ ଅନ୍ୟ ଆଉ ଯୋଉ 2 ଜଣଙ୍କୁ ଗୋଟେ ଶିଶୁ ଏବଂ ଆଉ ଜଣେ ମହିଳାଙ୍କୁ ଯୋଉ ନିଆଯାଇଛି ଏ ସୁନ୍ଦରଗଡ଼ ମେଡିକାଲକୁ, ତାଙ୍କର ଅବସ୍ଥା ମଧ୍ୟ ବହୁତ ସଙ୍କଟାପନ୍ନ ରହିଛି, ମାନେ ଅତି ସଙ୍କଟାପନ୍ନ ଅବସ୍ଥାରେ ତାଙ୍କୁ ସେଠି ବର୍ତ୍ତମାନ ଦିଆଯାଇଛି। ଆଉ ଯୋଉ ସ୍ଥିତି ରହିଛି ବର୍ତ୍ତମାନ ଶୋକାକୁଳ ପରିବେଶ ରହିଛି ବର୍ତ୍ତମାନ ଏଠି, ଅନ୍ୟପଟେ ଯଦି ଆମେ କହିବା ଯେତେ କି ଉତ୍ତ୍ୟକ୍ତ ଲୋକ ଅଛନ୍ତି, ସ୍ଥାନୀୟ ଲୋକ ଅଛନ୍ତି, ସେମାନେ ଏଇ ଯୋଉ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ଅବରୋଧ କରିଛନ୍ତି ଏବଂ ଲମ୍ବା ପର୍ଯ୍ୟନ୍ତ ଗାଡି ଲାଗି ରହିଛି। ଅନ୍ୟପଟେ ଯୋଉ ତାଙ୍କ ପରିବାର ଲୋକ ମଧ୍ୟ ପହଞ୍ଚିନି, ଆଉ କିଛି ସମୟ ମଧ୍ୟରେ ମୃତକମାନଙ୍କର ତ ଘର ଜଣା ପଡିଯାଇଛି, କିନ୍ତୁ ତାଙ୍କ ପରିଚୟ ମଧ୍ୟ ଆଉ ସମୟ କିଛି ମଧ୍ୟରେ ଜଣାପଡ଼ିଯିବ। କିନ୍ତୁ ଭୋଜି କରିବାକୁ ଯାଇଥିଲେ ଏବଂ ଫେରୁଥିବା ବେଳେ ଏବଂ ଦୁଃଖଦ ଘଟଣା ଘଟିଯାଇଛି ସୁନ୍ଦରଗଡ଼ ତେଲେଣ୍ଡିରେ। ସୁଦେଶ, ନା ଦୁଃଖଦ ଘଟଣା ଘଟିଯାଇଛି ସୁନ୍ଦରଗଡ଼ର ତେଲେଣ୍ଡିହି ନିକଟରେ, ଯେଉଁଠି ଅଟୋକୁ ହାଇବା ଚାପି ଦେଇଛି। ଦେବାଶିଷ, ଅଟୋକୁ ଯେବେ ହାଇବା ଚାପି ଦେଇଛି, 5 ଜଣଙ୍କର ମୃତ୍ୟୁ ହୋଇଛି, ଯିଏ ହାଇବା ଡ୍ରାଇଭର ରହିଛନ୍ତି, ପୋଲିସ ତାଙ୍କୁ ଧରିବା ପାଇଁ କିଛି ତଦନ୍ତ ଆରମ୍ଭ କରିଛି, ସେ ଡ୍ରାଇଭର ଫେରାର ରହିଛନ୍ତି, ତାଙ୍କୁ ଧରିବା ପାଇଁ କ'ଣ ଚେଷ୍ଟା କରାଯାଉଛି? ନିହାତି ଭାବେ ସୁଦେଶ, ଦେଖନ୍ତୁ ଯେତେବେଳେ ଘଟଣା ଘଟିଥିଲା ସେତେବେଳେ ପ୍ରଥମେ ସ୍ଥାନୀୟ କିଛି ଲୋକ ହିଁ ଥିଲେ, ତ ବର୍ତ୍ତମାନ ସ୍ଥାନୀୟ ଲୋକଙ୍କର ଯୋଉମାନେ ଅଛି, ସେ ଯୋଉ ଡ୍ରାଇଭର ରହିଥିଲା ହାଇୱା ଡ୍ରାଇଭର, ସେ ମଧ୍ୟ କୁଆଡ଼େ ଦୌଡ଼ିକି ମଧ୍ୟ ଫେରାର ହେଇଯାଇଥିବା ଯାହା ସୂଚନା ରହୁଛି। ଅନ୍ୟପଟେ ସବୁଠୁ ବଡ କଥା ହଉଛି କି ଯେତେବେଳେ ଦୁର୍ଘଟଣା ଘଟିଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ 3ଟି ଡେଥବଡି ବାହାର କରାଯାଇଛି, ଅନ୍ୟ 2ଟି ଡେଥବଡି ବର୍ତ୍ତମାନ ସେ ଯୋଉ ହାଇୱା ଆଉ ଯୋଉ ଅଟୋ ଡ୍ୟାସ୍ ହେଇଛି ସେଇ ଭିତରେ ହିଁ ଫସିକି ରହିଯାଇଛି ଏବଂ ତଳକୁ ପଡିଯାଇଛି, ଯେହେତୁ କାଦୁଅ ଅଛି, ଜମି କାଦୁଅ ହେଇକି ଅଛି, ପାଣି ଭର୍ତ୍ତି ରହିଛି, ସେ ଭିତରେ ଜେସିବି ପଶା ହେଇକି ବର୍ତ୍ତମାନ ବାହାର କରାଯାଉଛି। ତ ନିହାତି ଭାବରେ ଏ ଯୋଉ ଗୋଟେ ଦୁର୍ଘଟଣା, ମର୍ମନ୍ତୁଦ ସଡକ ଦୁର୍ଘଟଣା ଦେଖିବାକୁ ମିଳିଛି ଏବଂ ସେ ଯୋଉ ବଡିକୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଭିତରୁ ବାହାର କରାଯାଇ ପାରିନାହିଁ, ବଡି ଫସିକି ରହିଛି, ଯେହେତୁ କ୍ରେନ୍ର ଆବଶ୍ୟକତା ପଡୁଥିଲା, କ୍ରେନ୍ ଆସିଛି ବର୍ତ୍ତମାନ ଏବଂ କ୍ରେନ୍ ଲଗେଇକି ତାକୁ ବାହାର କରାଯିବାର ଉଦ୍ୟମ କରାଯାଉଛି। ତ ନିହାତି ଭାବରେ ଏ ବର୍ତ୍ତମାନ ପୋଲିସ ପହଞ୍ଚିଛି ଆଇନ ଶୃଙ୍ଖଳା ପରିସ୍ଥିତିକୁ ଇଏ କରିବା ପାଇଁ ଏବଂ ବର୍ତ୍ତମାନ ପୋଲିସ ଅଧିକାରୀମାନେ ଧୀରେ ଧୀରେ ପହଞ୍ଚିବାରେ ଲାଗିଛନ୍ତି ଏବଂ ଯୋଉ ଲୋକ ଅଛନ୍ତି ତାକୁ ବୁଝାସୁଝା କରୁଛନ୍ତି। ଅନ୍ୟପଟେ ଯଦି ଆମେ କହିବା ସଡକ ଦୁର୍ଘଟଣାରେ 5 ଜଣଙ୍କର ଜୀବନ ବର୍ତ୍ତମାନ ଚାଲିଯାଇଛି। ମର୍ମନ୍ତୁଦ ସଡକ ଦୁର୍ଘଟଣା, 5 ଜଣଙ୍କର ମୃତ୍ୟୁ ହୋଇଛି, 2 ଜଣ ଗୁରୁତର ରହିଛନ୍ତି, ସୁନ୍ଦରଗଡ଼ ମେଡିକାଲରେ ସେମାନେ ଭର୍ତ୍ତି ହୋଇଛନ୍ତି। ଦେବାଶିଷ, ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ଉତ୍ତେଜନା ଲାଗି ରହିଥିବା, ଏଭଳି ଦୁର୍ଘଟଣା ଘଟିଛି, ହାଇବା କେମିତି ଅଟୋକୁ ଚାପି ଦେଇଛି ସେହି ଦୃଶ୍ୟ ବି ଦେଖିବାକୁ ମିଳିଛି। ଏକା ସାଙ୍ଗରେ 5 ଜଣଙ୍କ ମୃତ୍ୟୁ ହୋଇଯାଇଛି, ଗୋଟିଏ ପରିବାର ସମସ୍ତେ ଯାଉଥିଲେ, ସ୍ଥାନୀୟ ଲୋକଙ୍କର ଉତ୍ତେଜନା କେମିତି ଦେଖୁଛନ୍ତି ଆପଣ?
ନିହାତି ଭାବରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ବର୍ତ୍ତମାନ ଦେଖାଯାଇଛି। ଆଉ ସବୁଠୁ ବଡ କଥା ହଉଛି ଯେତେବେଳେ ବାରମ୍ବାର ଏଇ ଯୋଉ ଅଞ୍ଚଳ ରହିଛି ତେଲେଣ୍ଡି ଅଞ୍ଚଳ ରହିଛି ସେଠି ଯୋଉ ବାଲି ବୋଝେଇ ଗାଡି ଗୁଡିକ ଯାଉଛି, ଏ ବାଲି ବୋଝେଇ ଗାଡି ମାନଙ୍କର ଦୌରାତ୍ମ ସବୁବେଳେ ଲାଗିକି ରହୁଛି ଏବଂ ବଡ ଦୁର୍ଘଟଣା ବେଳେ ଏ ଅଞ୍ଚଳ ହେଇଯାଉଛି। ଆପଣ ପ୍ରତି ଦୁଇ ଦିନ ତିନି ଦିନ ଦିନରେ ଯାହା ଲୋକଙ୍କ କହିବା ଅଛି ଦୁଇ ଦିନ ତିନି ଦିନରେ ଛୋଟ ମୋଟ ବଡ ଛୋଟ ମୋଟ ଦୁର୍ଘଟଣା ସବୁବେଳେ ଦେଖିବାକୁ ମିଳୁଛି, କିନ୍ତୁ ଆଜି ଏ ସବୁ ଯୋଉ ସୀମା ଟପି ଯାଇଛି ଏବଂ ଏ ବାଲି ଯୋଉ ବୋଝେଇ ଗାଡି ଗୁଡିକ ଯୋଉ ରହିଛନ୍ତି ତାଙ୍କର ଜୋରାତ ବଢ଼ିଛି ଏବଂ ଗୋଟେ ମର୍ମନ୍ତ ସଡକ ଦୁର୍ଘଟଣା ଲୋକେ ଉତ୍ତ୍ୟକ୍ତ ଅଛନ୍ତି ଏବଂ ସମ୍ପୂର୍ଣ୍ଣ ରାଜରାସ୍ତାକୁ ଅବରୋଧ କରିଛନ୍ତି। ତ ନିହାତି ଭାବରେ ଆଗକୁ ଯେମିତି ଏଇ ରାସ୍ତାରେ ଏଭଳି ଏଇ ଜିନିଷ ନ ହୁଏ ତା ଉପରେ ଗୁରୁତ୍ୱ ଦେଇ ଦେବାଶିଷ ଆମ ପ୍ରତିନିଧି ସୂଚନା ଦେଉଛନ୍ତି ସୁନ୍ଦରଗଡ଼ରୁ। ସୁନ୍ଦରଗଡ଼ରେ ମର୍ମନ୍ତୁଦ ଦୁର୍ଘଟଣାରେ ପାଞ୍ଚ ଜଣଙ୍କ ମୃତ୍ୟୁ। ସଦର ଥାନା ତେଲେଣ୍ଡିହି ନିକଟରେ ଅଟୋକୁ ହାଇବା ଚାପି ଦେବାରୁ ଘଟଣାସ୍ଥଳରେ ପାଞ୍ଚ ଜଣଙ୍କ ମୃତ୍ୟୁ ହୋଇଛି। ଦୁଇ ଜଣ ଗୁରୁତର ତାଙ୍କୁ ସୁନ୍ଦରଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଭୋଜି କରିବାକୁ ଯାଇ ଫେରୁଥିବା ସମୟରେ ଏଭଳି ଅଘଟଣ ଘଟିଥିବା ସୂଚନା ମିଳିଛି। ଯେଉଁ ଦୁର୍ଘଟଣା ଘଟିଛି ଅତ୍ୟନ୍ତ ମର୍ମନ୍ତୁଦ ରହିଛି। ସଦର ଥାନାର ତେଲେଣ୍ଡିହି ନିକଟରେ ଅଟୋକୁ ହାଇବା ଚାପି ଦେବାରୁ ଏଭଳି ଦୁର୍ଘଟଣା ଘଟିଛି। ଦେବାଶିଷ, ସ୍ଥାନୀୟ ଲୋକେ ଉତ୍ତେଜିତ ରହିଛନ୍ତି, ଏଭଳି ଦୁର୍ଘଟଣା ଦେଖିଛନ୍ତି ଏବଂ ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଛି। ତେବେ ବାଲି ବୋଝେଇ ଯାହା ଗାଡ଼ି ରହିଛି ତାଙ୍କର ଦୁରାତ୍ମ୍ୟ ବଢ଼ୁଛି, ସେ କଥା ମଧ୍ୟ ସାମ୍ନାକୁ ଆସୁଛି। ତେବେ ସ୍ଥାନୀୟ ଲୋକଙ୍କର ଦାବି କ'ଣ ରହିଛି? ଏଇଭଳି ଦୁର୍ଘଟଣା ଆଜି ଘଟିଛି, ଏକା ସାଙ୍ଗରେ ପାଞ୍ଚ ଜଣଙ୍କ ମୃତ୍ୟୁ ଏବଂ ସେହି ସମୟରେ ହାଇବା ଡ୍ରାଇଭର ବି ଫେରାର ଅଛି, ଯାହାକୁ ବର୍ତ୍ତମାନ ସୁଦ୍ଧା ଧରାଯାଇ ପାରିନାହିଁ। ସ୍ଥାନୀୟ ଲୋକଙ୍କର ଦାବି କ'ଣ ରହୁଛି? ଦାବି ରହିଛି ଯେ ପ୍ରଥମ କଥା ତ ମୁଁ କହିବା ଚାହିଁବି, ଇଏ ଗୋଟେ ଗୋଟେ ରାସ୍ତା ପିଡବ୍ଲୁଡି ରାସ୍ତା ଯୋଉ ବାର ଫୁଟରୁ ଚଉଦ ରାସ୍ତା ରହିଛି। ଏଇ ରାସ୍ତାରେ ଯୋଉ ବଡ ବଡ ଯୋଉ ହାଇୱା ଡମ୍ପର ଟ୍ରଲର ନେଇକି ଯେଭଳି ଭାବରେ ଏଠି ବାଲି ବୋଝେଇ କରାଯାଉଛି ଏବଂ ଏଇ ରାସ୍ତା ଦୁଇ ଗୁରୁତରଙ୍କୁ ସୁନ୍ଦରଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି, ତାଙ୍କ ଅବସ୍ଥା ମଧ୍ୟ ସଙ୍କଟାପନ୍ନ ରହିଛି। ଏତେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି ଯେ ହାଇବା ଚାପି ଦେଇଛି ଅଟୋକୁ ଏବଂ ଏକା ସାଙ୍ଗରେ ପାଞ୍ଚ ଜଣଙ୍କ ମୃତ୍ୟୁ ହୋଇଛି। ଗୋଟିଏ ପରିବାର ଯାଉଥିଲେ ସମସ୍ତ ସଦସ୍ୟ, ଜଣେ ଶିଶୁ ତାଙ୍କ ମଧ୍ୟରେ ରହିଥିଲେ, ପାଞ୍ଚ ଜଣ ମହିଳା ରହିଥିଲେ, ଜଣେ ଡ୍ରାଇଭର ମଧ୍ୟ ରହିଥିଲେ। ତେବେ ପାଞ୍ଚ ଜଣଙ୍କ ମୃତ୍ୟୁ ହୋଇଛି ଏବଂ ସଦର ଥାନାର ତେଲେଣ୍ଡିହି ନିକଟରେ ଏହି ଦୁର୍ଘଟଣା ଘଟିଛି, ଯେଉଁଠି ଅଟୋକୁ ହାଇବା ଚାପି ଦେଇଛି। ଘଟଣାସ୍ଥଳରେ ପାଞ୍ଚ ଜଣଙ୍କ ମୃତ୍ୟୁ, ସ୍ଥାନୀୟ ଲୋକ ମଧ୍ୟ ରହିଛନ୍ତି, କେମିତି ଉତ୍ତେଜନା ରହିଛି। ଏବେ ସ୍ଥାନୀୟ ଲୋକେ ସେଠାରେ ରହିଛନ୍ତି, ଉତ୍ତେଜନା ପ୍ରକାଶ ପାଉଛି ଏବଂ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ପାଞ୍ଚ ଜଣଙ୍କ ମୃତ୍ୟୁ, ଏକା ସାଙ୍ଗରେ ପାଞ୍ଚ ଜଣଙ୍କ ମୃତ୍ୟୁ, ଏତେ ମର୍ମନ୍ତୁଦ ଦୁର୍ଘଟଣା ରହିଛି। ସ୍ଥାନୀୟ ଲୋକ ମଧ୍ୟ ଦେଖିପାରୁଥିବେ ଯେ ଯେଉଁ ପରିବାର ବର୍ଗ ରହିଛନ୍ତି ସେମାନେ ମଧ୍ୟ ପହଞ୍ଚିଛନ୍ତି। ଏମିତି ଦୁର୍ଘଟଣା ଯାହା ସେମାନେ ଭାବିପାରିନଥିବେ ଯେ ଭୋଜି କରି ଫେରୁଥିବା ସମୟରେ ଏଭଳି ଏକ ଅଘଟଣ ଘଟିଯିବ କିମ୍ବା ତାଙ୍କର ଜୀବନ ଚାଲିଯିବ, ତାଙ୍କ ପରିବାର ଲୋକଙ୍କର ଜୀବନ ଚାଲିଯିବ। ସ୍ଥାନୀୟ ଲୋକ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଉତ୍ତେଜନା ପ୍ରକାଶ କରୁଛନ୍ତି, ରାଗୁଛନ୍ତି, ଅସନ୍ତୋଷ ପ୍ରକାଶ କରୁଛନ୍ତି କି ଏଇଭଳି ଗାଡ଼ିର ଯେଉଁ ଦ୍ରୁତ ବେଗ ରହିଛି କିମ୍ବା ଏଠି ଯେଉଁ ଅନିୟନ୍ତ୍ରିତ ବେଗରେ ଗାଡ଼ି ଚଲାଉଛନ୍ତି ତାକୁ ନେଇ ମଧ୍ୟ ସେମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ପରିବାରବର୍ଗ ପହଞ୍ଚିଛନ୍ତି ଏବଂ ନିଜ ପରିବାର କିମ୍ବା ସମ୍ପର୍କୀୟଙ୍କ ମୃତଦେହକୁ ଚିହ୍ନିତ କରୁଛନ୍ତି। ତା ସହିତ ଦେଖିବାକୁ ମିଳିଛି ଅସନ୍ତୋଷ କେମିତି କାନ୍ଦ ବୋବାଳିରେ ଫାଟି ପଡ଼ୁଛି ସାରା ଅଞ୍ଚଳ। ଦେବାଶିଷ ଆମ ପ୍ରତିନିଧି ଅଛନ୍ତି। ଦେବାଶିଷ, ସୁନ୍ଦରଗଡ଼ରେ ବର୍ତ୍ତମାନ ପରିବାର ଲୋକ ପହଞ୍ଚିଛନ୍ତି, ଯାହାର ମୃତଦେହ ରହିଛି ବର୍ତ୍ତମାନ ତାଙ୍କ ପରିବାର ଲୋକେ ମଧ୍ୟ ପହଞ୍ଚିଛନ୍ତି ବୋଧେ, ଆଉ ଦୃଶ୍ୟ ଆମେ ଯାହା ଦେଖିପାରୁଛୁ କେମିତି ଶୋକାକୁଳ ପରିବେଶ ରହିଛି, ଅସନ୍ତୋଷ ଦେଖିବାକୁ ମିଳୁଛି, ଉତ୍ତେଜନା ପ୍ରକାଶ ପାଉଛି। ଦେବାଶିଷ ନିହାତି ଭାବରେ ସୁଦର୍ଶନ ଦେଖନ୍ତୁ, ଯେଭଳି ଭାବରେ ଆମେ ଯଦି କହିବା ତାହେଲେ ପରିବାର ବର୍ଗ ବର୍ତ୍ତମାନ ଏବଂ ପରିବାର ପହଞ୍ଚିଲା ପରେ ଏଇଠି ଏକ ଶୋକାକୁଳ ପରିବେଶ ବର୍ତ୍ତମାନ ସୃଷ୍ଟି, ପରିବାର ସେଠାକୁ ପଠେଇଥିଲେ ପିକନିକ ପାଇଁ, ସେଇ ପରିବାର ଲୋକ ଆଉ ନାହାନ୍ତି, ଏଇ ଆରପାରିକୁ ଚାଲି ଯାଇଛନ୍ତି ଗୋଟେ ଦୁର୍ଘଟଣାରେ। ତ ନିହାତି ଭାବରେ ପରିବାର ଲୋକ ଭାଙ୍ଗି ପଡ଼ିଛନ୍ତି ଏବଂ ସିଧାସଳଖ ଆସିଛନ୍ତି, ଆସୁଛନ୍ତି ଏବଂ ଏଠୁ ତାଙ୍କ ପରିବାର ଡେରିକି ଦେଖିକି ତାଙ୍କ ପରିବାର ଲୋକଙ୍କୁ ଚିହ୍ନୁଛନ୍ତି ଏବଂ ଗୋଟେ ଶୋକାକୁଳ ପରିବେଶ ବର୍ତ୍ତମାନ ଏଠି ସୃଷ୍ଟି ହେଇଛି। ତ କୋଉଠି ନା କୋଉଠି ଆମେ ଯଦି କହିପାରିବା, ଯେତେବେଳେ ଭୋଜି କରିବାକୁ ଯାଇଥିଲେ ଗୋଟେ ପରିବାର ପୁରା ସମ୍ପୂର୍ଣ୍ଣ ଭାବରେ ସୁନ୍ଦରଗଡ଼ ରିଜେଣ୍ଟ ମାର୍କେଟ ବଗିଚାପଡ଼ା ଅଞ୍ଚଳର ଏବଂ ଭୋଜି କରି ସାରିକି ଶୀଘ୍ର ଘରକୁ ଫେରିବେ ବୋଲିକି ଇଏ କରୁଥିଲେ, କିନ୍ତୁ ହଠାତ୍ ସମୟ ଚକ୍ରରେ ବର୍ତ୍ତମାନ ଏଇ ଦୁର୍ଘଟଣା ଘଟିଛି ଏବଂ ଯୋଉ ମର୍ମନ୍ତୁଦ ସଡକ ଦୁର୍ଘଟଣା ଘଟିଛି, ଯିଏ ନ ଦେଖିଲେ ସେ ବିଶ୍ୱାସ କରିପାରିବ ନାହିଁ କି ପାଖାପାଖି ଯୋଉ ରାସ୍ତା ଉପରୁ 20 ଫୁଟ ତଳକୁ ସିଧାସଳଖ ଚାଲିଯାଇଛି ଦୁଇଟି ଯାକ ଗାଡି ଏବଂ ଅଟୋ ଯୋଉ ଅଟୋ ରହିଛି, ଅଟୋର କୌଣସି ଆଉ ଜିନିଷ ବାକି ନାହିଁ। ଅନ୍ୟପଟେ ଏ ପାଞ୍ଚ ଜଣଙ୍କର ଜୀବନ
ଚାଲି ଯାଇଛି। ଆଉ ଗୋଟିଏ କଥା ହିଁ ଆମେ କହିପାରିବା, ବର୍ତ୍ତମାନ ଏଠି ଉତ୍ତେଜନା ପ୍ରକାଶ ପାଇଛି, ଶହ ସଂଖ୍ୟାରେ ନିକଟତର ଗାଁ ଲୋକ ରାଜରାସ୍ତାକୁ ଆସିଛନ୍ତି ଏବଂ ବାରମ୍ବାର ଯେଭଳି ସେମାନେ ଅଭିଯୋଗ କରୁଥିଲେ, ବାରମ୍ବାର ଯେତେବେଳେ ଛୋଟ ମୋଟ ଦୁର୍ଘଟଣା ହଉଥିଲା ସେତେବେଳେ ଅଭିଯୋଗ କରୁଥିଲେ ଯୋଉ ବାଲି ବୋଝେଇ ଗାଡି ଗୁଡିକ ଏପଟକୁ ପଶିବାକୁ ଦିଆ ନଯାଉ ଏବଂ ପ୍ରଶାସନ ଏହା ଉପରେ କଡା ପଦକ୍ଷେପ ଗ୍ରହଣ କରୁ, ତ ସେୟାକୁ ନେଇକି ବର୍ତ୍ତମାନ ଲୋକମାନେ ଉତ୍ତ୍ୟକ୍ତ ହେଇଛନ୍ତି ଏବଂ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ଅବରୋଧ କରିଛନ୍ତି ଏବଂ ରାସ୍ତାକୁ ଅବରୋଧ କରିଦିଆଯାଇଛି। ଏବଂ ଗୋଟିଏ ହିଁ କଥା କହିପାରିବା, ଅନ୍ୟପଟେ ଯୋଉ ଦୁଇ ଜଣଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଛି, ତୁରନ୍ତ ସେମାନଙ୍କୁ ଓ ଆମ୍ବୁଲାନ୍ସ ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଛି। ଗୋଟେ କୁନି ଛୁଆ ରହିଛି, ଯାହା ତାଙ୍କ ଯୋଉଠି ପ୍ରତ୍ୟକ୍ଷ ଦର୍ଶୀଙ୍କ କହିବା ଥିଲା, ଗୋଟେ କୁନି ଛୁଆ ରହିଛି ମଧ୍ୟ ରହିଛି, ମଧ୍ୟ ବହୁତ ସଙ୍କଟ ଯେହେତୁ କେବଳ ଚାଲୁଥିଲା ସେହି ଅବସ୍ଥାରେ ତାକୁ ସେଠିକି ନିଆଯାଇଛି। ତ ଅନ୍ୟପଟେ ଆମେ ମଧ୍ୟ ବର୍ତ୍ତମାନ ବୁଝୁଥିଲୁ ଯାହା ଡାକ୍ତରଙ୍କଠୁ, ସେହି ମଧ୍ୟ ଅବସ୍ଥାରେ ମଧ୍ୟ ତାଙ୍କ ସଙ୍କଟାପନ୍ନ ରହିଛି ଆଉ ତାଙ୍କ ଚିକିତ୍ସା ଚାଲିଛି। ଅନ୍ୟପଟେ ଯଦି ଜଗିପାରି ବର୍ତ୍ତମାନ ଯୋଉ ଲୋକେ ତାଙ୍କ ପରିବାର ଲୋକ ଏଠି ପହଞ୍ଚୁଛନ୍ତି, ଗୋଟେ ଶୋକାକୁଳ ପରିବେଶ ହେଇଛି, ପରିବାର ଲୋକ ମଧ୍ୟ ବିଶ୍ୱାସ କରିପାରୁନାହାନ୍ତି କି କାହିଁକି ଯାଉଥିଲେ, ଜଣେ ପରିବାର ବର୍ଗ ମଧ୍ୟ ତାଙ୍କର କହିବାର ହେଲା ଯେ ସେମାନେ ଫୋନ ମଧ୍ୟ କରିଥିଲେ ଭୋଜି କରି ସାରିଲେଣି ଘରକୁ ଫେରୁଛନ୍ତି ବୋଲିକି। ତ ନିହାତି ଭାବରେ ତାପରେ ଏ ଦୁର୍ଘଟଣା ରହିଛି, ତ ନିହାତି ଭାବରେ ଶୋକାକୁଳ ପରିବେଶ ରହିଛି, ଶୋକାକୁଳ ପରିବେଶ ଘଟଣା ସ୍ଥଳୀକାରୀ ମାନେ ଉଠୁଛନ୍ତି, ସବୁ ବିଭାଗ ମଧ୍ୟ ପହଞ୍ଚିଛି ଏବଂ ଯୋଉ ସୁନ୍ଦରଗଡ଼ରୁ ଦେବାଶିଷ କବି ଅଧିକ ସୂଚନା ଦେଉଥିଲେ ଯେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି, ପରିବାର ଲୋକେ ପହଞ୍ଚିଛନ୍ତି ଏବଂ ଏହି ପାଞ୍ଚ ଜଣ ଫୋନ୍ କରି ଜଣାଇଥିଲେ ଯେ ସେମାନେ ଫେରୁଛନ୍ତି, କିନ୍ତୁ ବାଟରେ ଏତେ ବଡ଼ ଅଘଟଣ ଘଟିଛି ଯେଉଁଠି ହାଇବା ଅଟୋକୁ ଚାପି ଦେଇଛି, ପାଞ୍ଚ ଜଣଙ୍କ ମୃତ୍ୟୁ, ଦୁଇ ଜଣ ଗୁରୁତର ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଧନ୍ୟବାଦ ସମସ୍ତ ସୂଚନା ପାଇଁ, ଦେବାଶିଷ କବି ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।